ସାଙ୍ଗମାନେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ ବାବା ଯେ କି ମକି କ୍ୟାବ୍ ବାବା ସେ ହିମାଳୟରୁ ସିଧାସଳଖ ପଦାର୍ପଣ କରୁଛନ୍ତି ଦିଲୋମାଳିରେ। ବର୍ତ୍ତମାନ ଆମେ ତାଙ୍କ ପାଖକୁ ଯିବା, ଆମର କିଛି ସମସ୍ୟା ଅଛି ଆମ ସମାଧାନ ଖୋଜିବା। ବାବା ତ କାହିଁ ଆଖି ଖୋଲୁନାହାନ୍ତି ଜମାରୁ, କ'ଣ କରିବା? ଏ ବାବା ଆଖି ଖୋଲିଲେ ଏ ଡର ମାଡ଼ୁଛି। ବାବା ପ୍ରଣାମ ବାବା। ଗ୍ରହଣ କରି ବାବା ମୋର ସମସ୍ୟା ବାବା, ପିଲାପିଲି ହଉନାହିଁ। ହବ, କିଛି ଅସୁବିଧା ନାହିଁ, ହବ। କେମିତି ହବ ବାବା? ଅନେକ ଦିନ ହେଲା ତ କିଛି ହଉନାହିଁ। ଗୋଟାଏ ଜିନିଷ, ପରିଶ୍ରମ କରିଚାଲ, ଫଳରେ ଆଶା ରଖନି। ପରିଶ୍ରମ କରିଚାଲ, ଯେବେ ଫଳ ଫଳିବ, ନ ଫଳିଲେ ଗଛ କାଟିଦେବା, ଆଉ ଗୋଟେ ଲଗେଇବା। ବୁଝଛ ନା ନାଇଁ? ବାବା ଟେନସନ ନିଅନି। ଓକେ ବାବା ବାବା, ସବୁବେଳେ ପୁରା ଏନ୍ଜୟ। ଓକେ ବାବା। ତ ବାବାଙ୍କଠୁ ବର୍ତ୍ତମାନ ମୋତେ ଆଶୀର୍ବାଦ ମିଳିସାରିଛି। ବାବା ପାଦ ଧୂଳି ଟିକେ ନେବି ବାବା, ପୁଡ଼ିଆ କୋଳ ଅଛି ବୋଲି ଦିଅ। ଶୀତ ହଉଛି, ହାତ ଥଣ୍ଡା ହେଇଥିବ, ସେଇଠୁ ମୁଣ୍ଡିଆ ମାରେ। এইটু কলি বাবা। 10 ଟଙ୍କାଟେ ଦେ। ଚେଞ୍ଜ ନାହିଁ, ଫୋନ ପେ ହବ? ଫୋନ ପେ ନାହିଁ। ବାବା ସ୍କାନର ମାରି ବୁଲିବା ପିଠିରେ ନା, ନହେଲେ ଆମେ ପେମେଣ୍ଟ କରିବୁ କେମିତି? ସ୍କାନରଟା ଅଛି ଯେ ସେ ଅଲଗା ଜାଗାରେ ରହିଯାଇଛି, ସବସ୍କ୍ରାଇବ ଖୋଲି ହବନି। ଦିଅ।